ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଶୈବ ପୀଠ ଜୀବନଖୋଲ ଆଶ୍ରମ ଉପରକୁ ଗତ ରବିବାର ରାତି ସମୟରେ ଏକ ଜଙ୍ଗଲୀ ହାତୀ ହଠାତ୍ ପଶି ଆସିବା ଫଳରେ ବିଦ୍ୟୁତ ତାରରେ ହାତୀ ଶୁଣ୍ଢ ଲାଗିଯାଇଥିବା ସହ କରେଣ୍ଟ ଆଘାତ ଲାଗିଥିବା ଭଳି ଏକ ଘଟଣା ଚର୍ଚ୍ଚା ହୋଇଥିବା ବେଳେ ଏଭଳି ଶୁଣା କଥା ଯୋଗୁଁ ହିନ୍ଦୋଳ ରୋଡ୍ ବିଦ୍ୟୁତ ବିଭାଗ ତୁରନ୍ତ ମନ୍ଦିର ପରିସରରୁ ଦୀର୍ଘ 5 ଦିନ ହେବ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଥିଲା। ଆସିଥିଲା କିନ୍ତୁ ହାତୀ କୌଣସି ବିଦ୍ୟୁତ ଆଘାତରେ ସଂସ୍ପର୍ଶରେ ଆସିନି। ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ବୋଧହୁଏ ହାତୀର ପ୍ରାଣ ବି ଚାଲିଯାଇଥାନ୍ତା, କିନ୍ତୁ ସେପରି କିଛି ହେଇନି। ଏହା ଗୋଟେ ସମ୍ପୂର୍ଣ୍ଣ ଗୁଜବ। ଏହାକୁ ଗୋଟେ କେନ୍ଦ୍ର କରି କିଛି ଲୋକ ହଇରାଣ କରୁଛନ୍ତି, ଆଉ ଏଥିରେ କିଛି ରାଜନୈତିକ ଚାପ ମଧ୍ୟ ରହୁଛି ବୋଲି ଆମେ ସନ୍ଦେହ କରୁଛୁ। ନହେଲେ ଏମିତି କାହିଁକି ହେଉଛି ବାରମ୍ବାର? ଆଜି ବିଦ୍ୟୁତ କଟିଲା, କାଲି ଲୋକମାନେ ହଇରାଣ ହେଲେ, ଏଇଆ ଉପରେ ଉଠୁଛି କେମିତି କହିଲେ? ଆପଣ ତାର ବାଡ଼ ଟାଣି ଦିଅନ୍ତୁ, ସେଫ୍ଟି ବ୍ୟାରିକେଡ୍ ବନେଇ ଦିଅନ୍ତୁ, ବନେଇଲା ପରେ ଆମେ ବିଦ୍ୟୁତ ଦେବାକୁ ଚିନ୍ତା କରିବା। ସେ ରହିବା ଦିନ 9ଟା ବେଳକୁ ଆସିଲା, ସେ ତାର ଆମ୍ବ ଆମ୍ବ ବୁଲାବୁଲି କରିନା ଖାଇଲା, ଆମ୍ବ ଢାଇ କଦଳୀ ଗଛ କେତେଟା ଭାଙ୍ଗିଛି, ତାପରେ ସେ ବୁଲିବୁଲା ସେ ତାର ଯାଇଛି। ଆଉ ହାତୀ ଆଘାତ ଫାଘାତ କିଛି ହେଇନି, ହାତୀ ତାର ବୁଲା ଯାଇଛି। ଏଟା ମିଛ ଗୋଟେ ମିଛର ହେରା କରିନା ଗୋଟେ ପର୍ଦ୍ଦାଫାସ୍ କରିଛନ୍ତି। ଫର୍ଟୱାଲାକୁ କହିବି, ଇଞ୍ଜିନିୟର୍ବାଲାକୁ, ଇଲିଟିବାଲାକୁ କହିକିନା ଲିଟର ଆମେ ଲାଇନ୍ ବନ୍ଦ କହିଲେ ମିଛରେ ହାତୀ ଆସିନାହାନ୍ତି। ଆମେ କହିବୁ ହାତୀ ବୁଲିକିନା ଖାଲି ଯାଇଛି, ହାତୀ କରେଣ୍ଟ ଖାଇନି, ହାତୀ କରେଣ୍ଟ ଖାଲି ମରିଯାଇଥାନ୍ତା, କିନ୍ତୁ 11 କେବେ ଲାଇନ୍ ଇଏ, କିନ୍ତୁ ହାତୀ ତାର ବୁଲିକିନା ଯାଇଛି, ଆମ୍ବ ଫାମ୍ବ ଖାଇନା, ବିଶେଷ ନଷ୍ଟ କରିନାହିଁ। ଆଉ ହାତୀର ବି ଏଠାରେ ପ୍ରଭାବ କେବେ ହାତୀ ଆସିଲେ କେବେ ଆସିନି, ହାତୀ ଏଥର ବାକି ଥରେ ସେ ଆସିଛି, ହାତୀ ଏଠି ଆସିବାର କେବେ ସମ୍ଭାବନା ନାହିଁ। ଭକ୍ତମାନେ କାରଣ ଏ ହାତୀ ମିଛରେ ଯେଉଁ ପରଦା ଫାସ୍ କରିଦେଲେ, ଭକ୍ତମାନେ ହାତୀ ମଠକୁ ଯାଉଥିଲୁ, ଭକ୍ତମାନଙ୍କର ଆସିବାଟା ବନ୍ଦ ହେଇଯାଉଛି, କମିଯାଉଛି, ଭକ୍ତମାନେ ଆଶା ଭାଙ୍ଗି ଯାଉଛି ଆଶ୍ରମକୁ, ଆସିବା 8ଟା ଯିବା କି 2:00 ହାତୀ ଶୋଇଥିବ, ଏଇ କଥାରେ କାରଣ ଭକ୍ତମାନଙ୍କର ଆଶା ଭାଙ୍ଗି ଯାଉଛି, କିମ୍ବା ମିଥ୍ୟା ପ୍ରଚାର କରୁଛନ୍ତି। ହାତୀ ଆମ ଜୀବନଖୋଲ କେବେ ଆସିବାର ନାହିଁ, କାହିଁକି ବାଇଚାନ୍ସ ଏଇ ଥରେ କିନ୍ତି ରାତିରେ ଆସିଗଲା। ଏପଟେ ଗତ ରବିବାର ରାତି ଜୀବନଖୋଲ ଆଶ୍ରମ ପରିସରକୁ ହାତୀ ଆସିଥିବା କଥାକୁ ସ୍ୱୀକାର କରିଥିବା ସହ ହାତୀଟି କୌଣସି ପ୍ରକାର ବିଦ୍ୟୁତ ଆଘାତ ସଂସ୍ପର୍ଶରେ ଆସିନଥିବା କଥା ସ୍ପଷ୍ଟ କରିଛନ୍ତି ବନ ବିଭାଗ ମେରା ମୁଣ୍ଡୁଳି ସେକ୍ସନର କାର୍ଯ୍ୟରତ ଥିବା ଫରେଷ୍ଟର। ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର ସମନ୍ୱୟରେ ଘୋର ଅଭାବ ଫଳରେ ଦେବାଳୟ ପରିସରରେ ବିଦ୍ୟୁତ ସରବରାହ ବିପର୍ଯ୍ୟସ୍ତ ହୋଇଥିବା ଚର୍ଚ୍ଚା ହେବା ସହ ମନ୍ଦିର ସଦସ୍ୟ ଓ ଆସୁଥିବା ଭକ୍ତମାନଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେବା ସହ ଭୟର ବାତାବରଣ ଖେଳିଯାଇଛି। ନା, ଜୀବନ ଫଳରେ ସେ ଯେଉଁ ଆମ ପାହାଡ଼ ଅଛି, ସେଟା ରିଜର୍ଭ ଅଛି, ରେଗୁଲାର ସେଠି ହାତୀ ରହୁଛନ୍ତି, ସେମିତି କିଛି କରେଣ୍ଟ ଫରେଣ୍ଟ ସେମିତି କିଛି ହେଇନି, ସେଠି ହାତୀ ଆରାମସେ ଅଛନ୍ତି, ଓଲା କରୁଛନ୍ତି, ଖାଉଛନ୍ତି, ବୁଝୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଯେଉଁ ହାତୀ ଶୁଣ୍ଢ ବାଜିବା ଘଟଣା ଯେଉଁ ଇଲେକ୍ଟ୍ରି ବିଭାଗ ମିଥ୍ୟା ଗୁଜବ, ସେମିତି କିଛି ହେଇନି ସେଠି କିଛି। ଆମେ ସେଦିନ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସେ ହାତୀ ପଛରେ ଫଲୋ କରୁଥିଲୁ, ତା ପାଖରେ ଆଉଥିଲୁ, ସେମିତି କିଛି ଅସୁବିଧା ନାହିଁ। ହାତୀ କେତେଟା ସମୟରେ ବିଚରଣ କରୁଥିଲା? ହାତୀ ସେଠି ସେ 5:30 ରାତି 3:30 ପର୍ଯ୍ୟନ୍ତ ସେଇଠି ଆସିଥିଲା। ଆମେ ସେଦିନ ଆମ ମେରାମଣ୍ଡଳୀ ସେକ୍ସନ ଷ୍ଟାଫ୍, ଏଲିଫେଣ୍ଟ ସ୍କ୍ୱାଡ୍, ଢେଙ୍କାନାଳ ଏଫ୍ଆର୍ ଷ୍ଟାଫ୍ ସମସ୍ତେ ଆମେ ସେଠି ଥିଲୁ, ହାତୀ ୱାଚ୍ କରୁଥିଲୁ, କିଛି ଅସୁବିଧା ନାହିଁ। ତ ଏ ଦିଗରେ ଯେଉଁ ଇଲେକ୍ଟ୍ରିକାଲ ବିଭାଗ କହୁଛି ଯେଉଁ ହାତୀ ଶୁଣ୍ଢ ବାଜିବା ଘଟଣା, ତ ଏ ଦିଗରେ ଆପଣ କେତେ ମିଥ୍ୟାକୁ ଏଡ଼େଇବେ? ହଁ, ସମ୍ପୂର୍ଣ୍ଣ ମିଥ୍ୟା କଥା, ସେମିତି କିଛି ହେଇନି, ଆମେ ନିଜେ ସ୍ପଟ୍ରେ ଥିଲୁ, ସେମିତି କିଛି ଅସୁବିଧା ହେଇନି, ହାତୀ ଆରାମସେ ବୁଲାବୁଲି କରୁଛୁ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।